ଶୁଣ ତ ଆସ ହଁ ହଁ ବୁଲିକି ଆସିବା ପରେ ଆସ ନାଇଁ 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 ବୁଲିଯିବା ନାଇଁ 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 ଆମେ ବୁଲିଯିବା ଚାଲ ଚାଲ ମୁଁ ନାଇଁ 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 ଆସ ଆସ ବୁଲିଯିବା ଆସ ନାଇଁ ମୁଁ ନାଇଁ ବାପା ଜୟ ଜଗନ୍ନାଥ କହିଦେ ଆଉ ସାବାସ୍ ବାପା ବାପା କହିଦେ ମା କହିଦେ ଦିଦି ଡାକିଦେ ଇସ୍ ବାପା টাইগর কেମିତି করে ବାପା ନାକ ଦେଖେଇଦେ ନାକ ବାପା ଦାନ୍ତ ଦେଖେଇଦେ ଦାନ୍ତ ବାପା ଚୁଟି ଚୁଟି କାଟେ ଚୁଟି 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 ଦେଖେଇଦେ ବାପା ଚୁଟି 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 ହଁ ହେଲା ଆଛ